ଆଜି ରଜରେ ବଢିଆ ଲାଗୁଛି, ଆଉ ପିଠା ଖାଇଛି, ଆଉ ମତେ ବହୁତ ମଜା ଲାଗୁଛି ଏଠିକି ଆସିକି। ଆଉ ଥ୍ୟାଙ୍କ ୟୁ ସେତିକି। ଆଉ ଅଳତା ଲଗେଇଲି, ନେଲ୍ ପଲିସ୍ ଲଗେଇଲି, ସଜବାଜ ହେଲି, ଆଉ ଦୋଳିରେ ଝୁଲିଲି। ଆଉ ଥ୍ୟାଙ୍କ ୟୁ ସେତିକି। ରଜ ରାଜ୍ୟର ଆଉ ଏକ ଗଣପର୍ବ, ଗାଁ ଠୁ ସହର ସବୁଠି ରଜର ମଉଜ ଚାଲିଛି, ଏବଂ ଗାଁର ରଜ ଏବଂ ସହର ରଜ ମଧ୍ୟରେ କିଛି ତଫାତ୍ ଆପଣଙ୍କୁ ଦେଖାଇବା ପାଇଁ କହିବି ଚାହିଁବି। ଆପଣ ଜାଣିଥିବେ ଗାଁ ଠୁ ସହର, ପଲ୍ଲୀ ଠୁ ପର୍ବତ ପର୍ଯ୍ୟନ୍ତ ସବୁଠି ରଜର ମଉଜ। ମୁଁ ବର୍ତ୍ତମାନ ରହିଛି ଶହୀଦନଗର ଅଞ୍ଚଳରେ ରହିଛି, ଯେଉଁଟାକି ଶହୀଦନଗର ଦୁର୍ଗା ପୂଜା କମିଟି ପକ୍ଷରୁ ଏଥର ରଜ ମହୋତ୍ସବ ଆୟୋଜନ କରାଯାଇଛି। ମୋର ସହକର୍ମୀ ଆପଣଙ୍କୁ ଅନନ୍ତ ବାସୁଦେବ ଦେଖାଉଛନ୍ତି, ଏଠିକାର ମାହୋଲ ଦେଖାଉଛନ୍ତି। ଦେଖନ୍ତୁ, ଇଏ ହେଉଛି ସହର, ସେଇ ଗାଁ ନୁହଁ କି କୌଣସି ଆମ୍ବ ତୋଟା ନୁହଁ କି, ସେଠି ରଜଦୋଳି ବନ୍ଧା ହେବ। ଗାଁର ସମସ୍ତ ଛୋଟ ଛୁଆଠାରୁ ଆରମ୍ଭ କରି ଏବଂ ଯୁବତୀ ମହିଳାମାନେ ଆସିକି ରଜ ଖେଳିବେ। ଇଏ ହେଉଛି ସହରୀ ରଜ, ସେଥିପାଇଁ ସହରୀ ଲୋକମାନଙ୍କ ପାଇଁ ଏ ବିଶେଷ ଭାବରେ ଆୟୋଜନ ହୋଇଛି, ଯେଉଁଟାକି ଦେଖିପାରୁଥିବେ ଡ୍ରାଗନ୍ ଦୋଳି ରହିଛି, ଏବଂ ଛୋଟ ଛୁଆମାନଙ୍କ ପାଇଁ ଟ୍ରେନ୍ ରହିଛି, ଏବଂ ଟେରଟୋରା ରହିଛି, ଏବଂ ଏଇ ଯେଉଁ ଦୋଳି ଦେଖୁଛନ୍ତି କିଛି ଯୁବତୀ, କିଛି ମହିଳା ଏବଂ ଛୋଟ ଛୁଆଙ୍କୁ ନେଇକି ପରିବାର ସହିତ ଆସିକି ଦୋଳିର ମଜା ଉଠାଉଛନ୍ତି। ସେପଟେ ଯଦି ଦେଖିବା SHG ମହିଳାମାନେ ମଧ୍ୟ ଓଡ଼ିଆ ପିଠାର ସମ୍ଭାର ନେଇକି ଆସିଛନ୍ତି, ଯେମିତିକି ପୋଡ଼ ପିଠା କୁହନ୍ତୁ, କାକରା ପିଠା କୁହନ୍ତୁ, ଆରିସା ପିଠା କୁହନ୍ତୁ, ଚକୁଳି ପିଠା କୁହନ୍ତୁ, ବରା ଆଦି ବିଭିନ୍ନ ଓଡ଼ିଆ ପିଠା ନେଇକି ଆସିଛନ୍ତି, ଏବଂ ରଜ ପାନ ଖାଇକି ଲୋକ ମଜା ଉଠାଉଛନ୍ତି। ଏଇ ଆଉ ଗୋଟିଏ କଥା, ଏଠି ମଧ୍ୟ ରଜ ମହୋତ୍ସବ ଆୟୋଜନ ହୋଇଥିଲା ଏବଂ ମେଲୋଡ଼ି କାର୍ଯ୍ୟକ୍ରମ ରହିଥିଲା। ଆପଣ ଜାଣିଥିବେ ଆଜି ସକାଳେ ଭୁବନେଶ୍ୱରର ଜଣାଶୁଣା ଜଣେ ବ୍ୟକ୍ତିତ୍ୱ, ଯିଏ ଭୁବନେଶ୍ୱର ହରାଇଛି, ଡକ୍ଟର ଜଗନ୍ନାଥ ମହାପାତ୍ରଙ୍କର ଦେହାନ୍ତରେ ଇଏ ମେଲୋଡ଼ି କାର୍ଯ୍ୟକ୍ରମ ସ୍ଥଗିତ କରାଯାଇଛି, ଏବଂ କାଲିଠାରୁ ହେବ ମେଲୋଡ଼ି କାର୍ଯ୍ୟକ୍ରମ। ତିନି ଦିନ ଧରି ଧୁମ୍ଧାମ୍ରେ ପାଳନ କରାଯିବ। ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଦୁର୍ଗା ପୂଜା କମିଟିର କର୍ମକର୍ତ୍ତା। ଆଜ୍ଞା, ଏଇ ଯେଉଁ ରଜ ମହୋତ୍ସବ ଏତେ ଆଡ଼ମ୍ବରପୂର୍ଣ୍ଣ କରାଯାଇଛି, କ'ଣ କ'ଣ ସବୁ ବ୍ୟବସ୍ଥା ହୋଇଛି? ହଁ ଦେଖନ୍ତୁ, ଟ୍ରାଡ଼ିସନାଲ ଲୋକ ଭୁଲି ଯାଉଛନ୍ତି, ରଜ ଉପଲକ୍ଷେ ଆମେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ। କିନ୍ତୁ ଆଜି ଯେଉଁ ଦୁଃଖଦ ଘଟଣା ହେଲା, ଆମର ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ଜଗନ୍ନାଥ ମହାପାତ୍ର ଆଜି ଆମ ଗଣରେ ନାହାନ୍ତି, ତାଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ଶୋକ ସଭାଟେ ଆୟୋଜନ କରୁଛୁ। ଆଉ ଯେଉଁ ମ୍ୟୁଜିକାଲ ପ୍ରୋଗ୍ରାମ ଥିଲା ତାକୁ ଆଜି ଆମେ ବାତିଲ କରିଦେଇଛୁ, କିନ୍ତୁ କାଲି ଆଉ ପହରଦିନ ଦୁଇ ଦିନ ପ୍ରୋଗ୍ରାମ ହେବ। ତ ଏଇ ପ୍ରୋଗ୍ରାମରେ ବହୁତ ସଂଖ୍ୟାରେ ଲୋକ ଯୋଗଦାନ କରିବେ ବୋଲି ଆମର ଆଶା, କାରଣ ଗାଁ ଗହଳିରେ ତ ରଜ ସାଧାରଣତଃ ହୁଏ, କିନ୍ତୁ ଭୁବନେଶ୍ୱର ସହରରେ ରଜର ଉପଭୋଗ ଆଗରୁ କେହି ଲୋକ କରିପାରୁନଥିଲେ। ଗତ ବର୍ଷ ଆମେ ସେଇଟା ଆରମ୍ଭ କରିଥିଲୁ ଶହୀଦ ଦୁର୍ଗା ସମିତିରୁ, ଆଉ ଏ ବର୍ଷ ମାଆଙ୍କ ଆଶୀର୍ବାଦରୁ ଆଉ ଆମର ଯେଉଁ ଭକ୍ତଗଣ ଅଛନ୍ତି ତାଙ୍କର ଇଏରୁ ଆଶୀର୍ବାଦରୁ ଆଜି ଏଇ ପ୍ରୋଗ୍ରାମ ଚାଲିଛି। ମ୍ୟାଡ଼ାମ୍, ଆପଣ କେମିତି ରଜ ସେଲିବ୍ରେଟ୍ କରୁଛନ୍ତି? କୁଆଡ଼େ କୁଆଡ଼େ ଗଲେ, ବୁଲିଲେ, କାହା ସହିତ ବୁଲିଲେ, କ'ଣ କେମିତି? ମୁଁ ତ ପ୍ରେଜେଣ୍ଟଲି ଏବେ ହଷ୍ଟେଲରେ ରହୁଛି, ମୁଁ ପଢ଼ୁଛି। ସୋ ମୁଁ ସକାଳେ ନର୍ମାଲି ଉଠିଲି, ଗାଧୁଆ ପାଧୁଆ କଲି, କାଲି ସଜବାସ ଥିଲା, ସୋ ମେହେନ୍ଦି ବଗେରା କଲି, ଆଉ ସନ୍ଧ୍ୟା ଯେହେତୁ ଟିକେ ଖରା ଫରା କମିଯାଇଥିଲା, ସୋ ମୁଁ ଟିକେ ଆସିକିନା ଏଠି ଟିକେ ରଜ ଏନ୍ଜୟ କଲି। ହଁ, ଖାଇଲି, ମୁଁ ଆଜି ଚକୁଳି ଖାଇଛି ଆଉ ଏଣ୍ଡୁରି ପିଠା ଖାଇଛି, ନର୍ମାଲି କାକରା ଏଗୁଡ଼ା ସବୁ ଖାଇ, ହଁ ରଜ ପାନ ବି ଖାଇଛି। ଆଜ୍ଞା, କେମିତି ସେ ରଜକୁ ସେଲିବ୍ରେଟ୍ କରୁଛନ୍ତି? ବହୁତ ଖୁସି ଅଛୁ, ରଜକୁ ବହୁତ ସେଲିବ୍ରେଟ୍ କରୁଛୁ, ଆଜି ତ ପହିଲି ରଜ ନା, ବହୁତ ସେଲିବ୍ରେଟ୍ କରୁଛୁ। କ'ଣ କ'ଣ ସବୁ ପିଠା ପିଠା ଖାଇଲେ? ଓଡ଼ିଆ ପିଠା, ପୋଡ଼ ପିଠା ଖାଇଛୁ, କାକରା ପିଠା ଖାଇଛୁ, ଚକୁଳି ପିଠା, ଆଉ ସବୁ ମିଠା ଖାଇଛୁ, ହଁ ବହୁତ କିଛି ସେଲିବ୍ରେସନ, ଖୁସି ଲାଗୁଛି ଆଜି ବହୁତ ରଜ। ଶହୀଦନଗର ଆସିଲେ ନା କୁଆଡ଼େ? ନାଇଁ ନାଇଁ, ଆମେ ଶହୀଦନଗର ଆସିଛୁ, ବହୁତ ଖୁସି ଅଛି, ବିକଜ୍ ଆଜି ପହିଲି ରଜ, ଆଉ ଆଉ ଆଗକୁ ବି ଆହୁରି କେତେ ଆସିବ, ମାନେ ରଜ ସଂକ୍ରାନ୍ତି ଶେଷ ରଜ, ଆଉ ଆଜି ମୁଁ ପୋଡ଼ ପିଠା ଖାଇଛି। ନୂଆ ଡ୍ରେସ୍ ପିନ୍ଧା ହେଲା, ଅଳତା ଲଗା ହେଲା, ହଁ ଲଗେଇଛି। କ'ଣ କ'ଣ ସବୁ ପିଠାପଣା ଖିଆ ହେଲା ଆଜି? ପୋଡ଼ ପିଠା, ପୋଡ଼ ପିଠା ଖାଇଛି, ଆଉ କାକରା ପିଠା ଖାଇଛି, ଆଉ ମିଠା ଖାଇଛି। ତିନି ଦିନ ଧରି ପୁରା ମଜ ମସ୍ତି ହେବ, ବହୁତ ମଜ ମସ୍ତି ହେବ, କାହିଁକିନା ରଜ, ଆଉ ରଜ ହେଉଛି ଗୋଟେ ୱମେନହୁଡ୍ କର ଗୋଟେ ସେଲିବ୍ରେସନ ଡେ, ଆଉ ଝିଅମାନେ ତାକୁ ସେଲିବ୍ରେଟ କରନ୍ତି, ଆଉ ସେଇଥିପାଇଁ ଆମେ ତ ବହୁତ ମଜା କି କରିବୁ।